ନାଁରେ ରାସ୍ତା କଡ଼ ଦୋକାନରେ ପରସା ଯାଉଛି ବିଷ, ହେଉନି ଖାଦ୍ୟର ମାନ ପରୀକ୍ଷା, ନିଆଯାଉନି ଆକ୍ସନ। ଖାଦ୍ୟ ନିରାପତ୍ତା ସୂଚକାଙ୍କରେ 15ତମ ସ୍ଥାନକୁ ଖସିଲା ଓଡ଼ିଶା। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ରାସ୍ତା କଡ଼ରେ ଛତୁ ଫୁଟିଲା ଭଳି ଦୈନିକ ବୃଦ୍ଧି ପାଇବାରେ ଲାଗିଛି ଫାଷ୍ଟଫୁଡ୍ ଷ୍ଟଲ। ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ବଢ଼ାଯାଉଛି, ଆଉ ଯାହାକୁ ଖାଇ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। ସାରା ଓଡ଼ିଶାରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା FSSI ଦ୍ୱାରା ଚଳିତ ବର୍ଷ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସହରୁ ଓଡ଼ିଶାକୁ ମିଳିଛି ମାତ୍ର 29 ନମ୍ବର, ଅର୍ଥାତ୍ ଖାଦ୍ୟ ନିରାପତ୍ତା ଦୃଷ୍ଟିକୋଣରୁ ଖାଦ୍ୟର ଗ୍ରହଣୀୟତା କେତେ ତାହା ଆପଣ ଏଇଥିରୁ ଅନୁମାନ କରନ୍ତୁ। ଫଳସ୍ୱରୂପ ଖାଦ୍ୟ ନିରାପତ୍ତା ସୂଚକାଙ୍କ ତାଲିକାରେ 15 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଅନେକ ସ୍ଥାନରେ ରାସ୍ତାକଡ଼ ବ୍ୟବସାୟୀଙ୍କ ପାଖରେ ଫୁଡ୍ ଲାଇସେନ୍ସ ନଥିବା ବେଳେ ଏମାନେ ଖାଦ୍ୟ ନିରାପତ୍ତା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଖାଦ୍ୟ ନାଁରେ ବାସି ଖାଦ୍ୟ ଏବଂ ପ୍ରସ୍ତୁତିରେ କେମିକାଲ ବ୍ୟବହାର କରି ସେମାନଙ୍କୁ ରୋଗ ବଣ୍ଟା ଯାଉଛି। ପ୍ରତ୍ୟେକ ଜାଗାରେ ଏମାନଙ୍କର ଫୁଡ୍ ଲାଇସେନ୍ସ ନାହିଁ, ଏମାନେ ତାଙ୍କୁ ତଦାରଖ କରିବାକୁ ମଧ୍ୟ କେହି ନାହାନ୍ତି। ସେମାନେ ପୁରୁଣା ଜିନିଷ, ବାସି ଜିନିଷ, ସଢ଼ା ଜିନିଷ ମଧ୍ୟ ତାଙ୍କୁ ଫ୍ରାଏ କରି ଦେଉଛନ୍ତି। ଲୋକ ପାଇଁ ଏଇଟା ଅନହାଇଜିନ୍ ହେଉଛି, କିନ୍ତୁ ଏଥିରେ ଜଣାପଡ଼ୁଛି ଯେ ଯଦି ଆମେ ପ୍ରତ୍ୟେକ ଜାଗାରେ ଫୁଡ୍ କର୍ପୋରେସନ କିମ୍ବା ଫୁଡ୍ର ଅଫିସରମାନେ ଏବଂ BMC ଯଦି ତଦାରଖ କରନ୍ତା, ତାହେଲେ ମୁଁ ଭାବୁଛି ଯେ ଲୋକମାନଙ୍କୁ ଟିକିଏ ଭଲ ଉନ୍ନତମାନର ଖାଦ୍ୟ ମିଳନ୍ତା। ଖାଦ୍ୟର ମାନ କିଛି ନାହିଁ, ଆମର ଯେଉଁଠି ସେଇଠି ଦୋକାନ ଖୋଲା ହେଉଛି କିଛି ତାର ମାନେ ଅଏଲ୍ର ବି କିଛି ନାହିଁ, ମାନେ ଯାହା ତାହା ଦେଇ ଦେଉଛନ୍ତି। ତେଣୁ ନିଶ୍ଚିତ ଡର ତ ଲାଗୁଛି, ପିଲା ଯାଇ ସବୁବେଳେ ଖାଉଛନ୍ତି ଷ୍ଟ୍ରିଟ୍ ଫୁଡ୍। ଆମର BMC ଲକ୍ଷ୍ୟ କରିବା ଉଚିତ, ସେଗୁଡ଼ାକୁ ଯେଉଁଠି ଯିଏ ପାରିଲା ଖୋଲିଦେଉଛି, ତାର କିଛି ଯାଞ୍ଚ ହେଉନାହିଁ। ଏମିତି ପରିବେଶ ଭିତରେ ଖାଦ୍ୟ ତିଆରି ହେଉଛି, ତା ନ କହିବାଟା ଭଲ ଆଉ ନ ଦେଖିବାଟା ଭଲ, କିନ୍ତୁ ଏଇ ଯେଉଁ ଫାଷ୍ଟଫୁଡ୍ ଅନ୍ୟାନ୍ୟ ସବୁ ଖାଦ୍ୟ କରନ୍ତି ପିଲା ଅନ୍ୟାନ୍ୟ ସମସ୍ତେ, ତାର ଯେଉଁ ଗୋଟେ ସ୍ମେଲ୍ ଅଛି, ସେ ସ୍ମେଲ୍ରେ ଆଟ୍ରାକ୍ଟ ହେଇ ଚାଲିଯାଆନ୍ତି, କିନ୍ତୁ ଘରୁ ଆସିସାରିଲା ପରେ ବହୁତ ଲୋକ ସାଫାରେ ହୁଅନ୍ତି, ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ଏକଦମ କ୍ଷତିକାରକ। କେବଳ ଫାଷ୍ଟଫୁଡ୍ ଦୋକାନ ନୁହେଁ, ବଡ଼ ବଡ଼ ହୋଟେଲ ମାନଙ୍କରେ ମଧ୍ୟ ଖାଦ୍ୟ ନିରାପତ୍ତା ନିୟମ ଅନୁପାଳନ କରାଯାଉନାହିଁ। ସରକାରଙ୍କ ପକ୍ଷରୁ କେବଳ ନାମକୁ ବାଲିଯାତ୍ରା ଓ ଅନ୍ୟ ମେଳା ମହୋତ୍ସବରେ ଲୋକ ଦେଖାଣିଆ ଚଢ଼ାଉ କରାଯାଇ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଉଥିବା ବେଳେ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରୁନାହିଁ। ବିଶେଷ କରି ଯୁବପିଢ଼ିମାନେ ଏହି ଫାଷ୍ଟଫୁଡ୍ ପ୍ରତି ଆକୃଷ୍ଟ ହେଉଥିବା ବେଳେ ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ଅଧିକ ଯତ୍ନଶୀଳ ହେବା ସହିତ ରାସ୍ତାକଡ଼ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ବଜାରରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଆକ୍ସନ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେଣୁ ଆମକୁ ପ୍ରଥମେ ଦେଖିବା ଦରକାର ସେ ଏନ୍ଭାୟରମେଣ୍ଟ ସରାଉଣ୍ଡିଂସଟା କେତେ ଦୂର ହାଇଜେନିକ, ବା ସେ ପର୍ସନ ଯିଏ ଫୁଡ୍ ଡିସପେନ୍ସ କରୁଛି ସିଏ କେତେ ଦୂର ଆୱେୟାର ଏଥିପ୍ରତି। ଡେଫିନେଟଲି ଫୁଡ୍ ଲାଇସେନ୍ସ ବିନା ତ କେହି ବି ଆପଣଙ୍କୁ ଫୁଡ୍ ଡିସପୋଜ୍ କରିବା ଉଚିତ ନୁହେଁ। ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ତାଙ୍କ ପାଖରେ ସେଇଟା ଆଭେଲେବଲ୍ ଅଛି ନା ନାହିଁ ଫୁଡ୍ ଆପଣଙ୍କୁ ଡିସପେନ୍ସ କରିବା ପାଇଁ, କାରଣ ପ୍ରତ୍ୟେକ 100 ମିଟର ଆପଣ ଦେଖିବେ ଜଣେ ଛଣାଛୁଣି କରିବାକୁ ବସିଯାଉଛି, ବଟ୍ ତା ପାଖରେ ଅଥରାଇଜ୍ ଲାଇସେନ୍ସ ଅଛି କି ନାହିଁ, ସେ ଏଲିଜିବଲ୍ ଅଛି କି ନାହିଁ, ତା ପାଖରେ ସେତିକି ରିସୋର୍ସେସ୍ ଅଛି କି ନାହିଁ, ସେ ଆପଣଙ୍କୁ ଗୋଟେ ହାଇଜେନିକ୍ ହେଲ୍ଦି ଫୁଡ୍ ଦେଇପାରୁଛି କି ନାହିଁ, ତାକୁ ନିହାତି ଦେଖିବା ଜରୁରୀ। ବଡ଼ ଜିନିଷ ହେଉଛି ଯେଉଁ ଭେଣ୍ଡର ମାନେ ସେମାନେ ଲାଇସେନ୍ସ ଭେଣ୍ଡର ହେବା ଉଚିତ, ସେମାନେ ଫୁଡ୍ କମିଶନ ପାଖରେ ଲାଇସେନ୍ସଡ୍ ହେବା ଉଚିତ। ଲାଇସେନ୍ସ ହେଲା ପରେ ସେମାନେ ନିଜେ ଜାଣିବେ ଯେ କ'ଣ କ'ଣ ସେମାନେ ନେବା କଥା ପ୍ରତିଷେଧକ ପଦକ୍ଷେପ, ଯାହାଫଳରେ କି ଖାଇବାଟା ଖରାପ ହେବନି, ବାସି ହେବନି, କେଉଁ ପ୍ରକାର ତେଲ ବ୍ୟବହାର କରିବେ, କେମିତି ପାଣି ବ୍ୟବହାର କରିବେ, ଏସବୁ ନିହାତି ଦରକାର। ତେଣୁ ନିଶ୍ଚିତ ଭାବରେ ଏଟା ରେଗୁଲେଟ୍ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ଆମର ବର୍ତ୍ତମାନ ଜୋରରେ ଗୋଟେ ଗ୍ରୀଷ୍ମ ପ୍ରବାହ ଚାଲିଛି, ତାପରେ ପୁଣି ବର୍ଷା ଆସିବ, ସେତେବେଳେ ଗୁଡ଼ିଏ ସଂକ୍ରାମକ ରୋଗ ଯେଉଁଗୁଡ଼ାକ ପାଣି ଦ୍ୱାରା ମାଡ଼ି, ଧରନ୍ତୁ ଟାଇଫଏଡ୍ ହେଲା, ହେପାଟାଇଟିସ୍ ହେଲା, ହେପାଟାଇଟିସ୍ E&E, ସେଗୁଡ଼ିକ ନିଶ୍ଚୟ ଯଦି ଆମେ ଖାଦ୍ୟର ମାନ ଏବଂ ଯେଉଁ ସର୍ବତ ଫର୍ବତ ବିକ୍ରି ହୋଇ ଚାରିଆଡ଼େ ବର୍ତ୍ତମାନ ଲୋକ ନିଶ୍ଚୟ ପିଇବେ, ତାକୁ ଯଦି ଆମେ ନ ଯୋଗେଇବା ତ ନିଶ୍ଚୟ ଏପିଡେମିକ୍ ସିଚୁଏସନ୍ ହୋଇପାରେ। ତେଣୁ କେବଳ ନିୟମ ପ୍ରଣୟନ ଓ ହାତ ଗଣତି ସ୍ଥାନରେ ଚଢ଼ାଉ ନ କରି ରାଜ୍ୟବ୍ୟାପୀ କିଭଳି ଖାଦ୍ୟ ଅପମିଶ୍ରଣ ତଥା ଖାଦ୍ୟ ନିରାପତ୍ତା ଆଇନ କଡ଼ାକଡ଼ି ଲାଗୁ କରାଯିବ, ପ୍ରଶାସନ ସେଥିପାଇଁ ଦାୟିତ୍ୱବାନ ହେବା ଉଚିତ। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।